ଜୟ ଜଗନ୍ନାଥ। ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଦୂର ହେବ। ଶନିବାର କେବଳ କରିଦିଅନ୍ତୁ ଏହି କାର୍ଯ୍ୟ, ଦେଖିବେ ଆପଣଙ୍କ ଜୀବନର ଅନେକ ସମସ୍ୟା ଦୂର ହେବ। ପରୀକ୍ଷା କରି ଆପଣ ଦେଖିପାରିବେ। ପ୍ରଥମତଃ ଶନିବାର ଆପଣ କାଉକୁ କିଛି ରୁଟି ଆପଣ ଖୁଆନ୍ତୁ। ରାତିରେ କରିଥିବା ରୁଟି ଆପଣ ରଖିଦିଅନ୍ତୁ, ସକାଳୁ ଆପଣ କାଉକୁ ଦିଅନ୍ତୁ ଆଉ ରୁଟିକୁ ଛିଡ଼େଇ କାଉକୁ ପକାଇ ଦିଅନ୍ତୁ। ଦେଖିବେ କାଉ ଯଦି ଅତି ଶ୍ରଦ୍ଧା ମନରେ ଆପଣଙ୍କ ରୁଟି ଖାଉଛନ୍ତି, ଆପଣଙ୍କର ନ ହୋଇଥିବା କାର୍ଯ୍ୟ ତାହା ହୋଇଯିବ। ଏହା ଶନିବାର କଲେ ଅତିଶୟ ଶୁଭ। ତା କେବଳ ଶନିବାର ଯେ ଆମେ କାଉକୁ ଖାଇବାକୁ ଦେବା, ଅନ୍ୟମାନଙ୍କର ଦେବାନି ତା ନୁହଁ। କିନ୍ତୁ ଶନିବାର ଏ କାର୍ଯ୍ୟ ଆରମ୍ଭ କରନ୍ତୁ, କାଉକୁ ଖାଇବାକୁ ଦିଅନ୍ତୁ। ଆଉ ଶନିବାର ଆପଣ କାଉକୁ ଖାଦ୍ୟ ଦେଲେ ଆପଣ 7ଟି ଶନିବାର ଆପଣ ଦେଖିବେ, 7ଟି ଶନିବାର ପରେ ଶୁଭ ହିଁ ଶୁଭ, ଆପଣଙ୍କର ଅଟକି ଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ତାପରେ ଶନିବାର କିଛି ସୋରିଷ ତେଲକୁ ସନ୍ଧ୍ୟାରେ ଆପଣ କ'ଣ କରନ୍ତୁ ନା ଆପଣ ଓସ୍ତ ଗଛ ମୂଳେ ଜାଳି ଦିଅନ୍ତୁ। ଦେଖିବେ ଆପଣଙ୍କର ଅତିଶୟ ଶୁଭ ଆସିଗଲା ବୋଲି ଜାଣନ୍ତୁ, ଶନିଙ୍କର କୃପା ହେବ। ଯେଉଁ ରୋଗ ଦୁଃଖ କଷ୍ଟ ଆପଣଙ୍କ ଭାଗ୍ୟରେ ଅଛି ତାହା ଦୂର ନିଶ୍ଚିନ୍ତ ଭାବରେ ହେବ। ଶନିବାର ଦିନ ସୋରିଷ ତେଲର ଦୀପଟିଏ ଆପଣ ଓସ୍ତ ଗଛ ମୂଳେ ଜାଳି ଦିଅନ୍ତୁ। ଅଶ୍ୱସ୍ଥ ବୃକ୍ଷ ମୂଳେ ସୋରିଷ ତେଲର ଦୀପଟିଏ ଜାଳିଲେ ଶନିଙ୍କର କୃପା ରହିବ ଆପଣଙ୍କ ଉପରେ ଶନିବାର ଦିନ। ତାପରେ ଆପଣ ଶନିବାର ଦିନ ଆପଣ ମନେ ରଖିଥାନ୍ତୁ, କିଛି ସୋରିଷ ତେଲକୁ ମଧ୍ୟ କୁଷ୍ଠ ରୋଗୀକୁ, କିଛି ନିର୍ଦ୍ଧନ ବ୍ୟକ୍ତିଙ୍କୁ ଆପଣ ଦେଇଦିଅନ୍ତୁ, ଯାହାର ସୋରିଷ ତେଲ କାମ ଦେବ। ଆଉ ଅରିଜିନାଲ ସୋରିଷ ତେଲ ହିଁ ଦିଅନ୍ତୁ, କାହିଁକିନା ବହୁତ ମଣିଷ ଦାନ କରିବା ବେଳେ ଦାନ ତ ହେବ, ଅନ୍ୟକୁ ତ ଦିଆହେବ, ସବୁ ଡୁପ୍ଲିକେଟ୍ ହିଁ ଦିଏ। ପୁରୁଣା ବସ୍ତ୍ର, ଅଳ୍ପ ଜିନିଷ ଆପଣମାନଙ୍କୁ ଦିଏ। ଦେଖନ୍ତୁ, ଯେ ପୂଜାରେ ଆପଣଙ୍କ ଯେଉଁ ଗାମୁଛା ଲାଗୁଛି, ଦେଖିବେ ତାହା ପୁରା ଜାଲି ଜାଲି, ତାକୁ କେହି ପିନ୍ଧି ପାରିବେନି। ଭକ୍ତବନ୍ଧୁ, ହଁ, ପୂଜା ତ ହେବ। ମଣିଷ ଯାହାକୁ କଫ ହେଇଥିବ ସେ କଦଳୀ କେବେ ଠାକୁରଙ୍କୁ ଦେଉନି, ଯାହାକୁ ଡାଇବେଟିସ୍ ସେ ମିଠା ଭୋଗ କରୁନି। ଅର୍ଥାତ୍ ଆମର ମନୋବୃତ୍ତି ଏଇଆ, ପୂଜା ତ ହେବ, ଯାହା ଯେମିତି ହେଲେ ଚଳିଯିବ। ଠାକୁରଙ୍କର ସବୁବେଳେ ଆମେ ହୀନିମାନ୍ୟ ହେଇ ଦେବାଟା ଠିକ୍ ନୁହେଁ। ଆମେ ବଡ଼ ବଡ଼ ଜିନିଷ ଖାଇବା, ଠାକୁରଙ୍କୁ ଛୋଟିଆ କିରି ଦେବା। ଆମ ଘର ବେଡ଼ରୁମ୍ ବଡ଼, ଡ୍ରଇଂ ରୁମ୍ ବଡ଼, ଠାକୁର ଘର ଛୋଟିଆଟିଏ। ଆମେ ପିନ୍ଧିବା ବଡ଼ ବଡ଼ ଲୁଗା ବସ୍ତ୍ର, କିନ୍ତୁ ଠାକୁର କାଛି କପଡ଼ା ଖଣ୍ଡେ। ଆମ ପିଇବା ବଡ଼ ଗ୍ଲାସରେ ପାଣି, ଠାକୁର ଗ୍ଲାସ ଛୋଟିଆଟିଏ, ଠାକୁର ଥାଳି ଛୋଟିଆଟିଏ। ଆମେ ସବୁବେଳେ ଭେରାଇଟି ଆମର ଚେଞ୍ଜ ହେବ ଖାଇବାରେ, କିନ୍ତୁ ନକୁଳ ଦାନ ସେଇ ଦିନଠୁ ଠାକୁର ଖାଇ ଆସୁଛନ୍ତି, ସେଇ ଉଖୁଡ଼ା ଠାକୁର ଖାଇ ଆସୁଛନ୍ତି। ଆପଣମାନେ ଋତୁ ଅନୁସାରେ ଫଳ, ଯିଏ ଠାକୁର ଘରେ ଠାକୁର ରଖିଦିଏ ନା, ସିଏ ଅପରାଧ ହୁଏ। ତେଣୁ ଶନିବାର ଦିନ ଆପଣ ମନେ ରଖିଥାନ୍ତୁ, ଆପଣ କିଛି ଅରିଜିନାଲ ଜିନିଷ ଆପଣ ଦାନ କରିଦିଅନ୍ତୁ ବା ସୋରିଷ ତେଲ ଆପଣ କୁଷ୍ଠରୋଗୀକୁ, ନିର୍ଦ୍ଧନ ବ୍ୟକ୍ତିଙ୍କୁ ଦାନ ଦିଅନ୍ତୁ। ଘରେ ଶନିବାର ଦିନ ହନୁମାନ ଚାଳିଶା ପାଠ ଆପଣ କରନ୍ତୁ, ନହେଲେ ଘରେ ସୁନ୍ଦରକାଣ୍ଡ ହନୁମାନ ଚାଳିଶାର ମଧ୍ୟ ଆୟୋଜନ କରନ୍ତୁ, ଯାହା ଅତିଶୟ ଶୁଭ ହୋଇଥାଏ, ଆପଣଙ୍କ ଆଗତ ଭବିଷ୍ୟତ ବିପଦରୁ ମଧ୍ୟ ମୁକ୍ତି ଦେଇଥାଏ। ଯଦି ଆପଣଙ୍କ ଘରେ ସୁନ୍ଦରକାଣ୍ଡ ହନୁମାନ ଚାଳିଶା କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ ଏବେ କଲ୍ କରିପାରିବେ, ଟିମ୍ ସହ ପହଞ୍ଚିବ ଆପଣଙ୍କ ଗୃହରେ। ଭକ୍ତବନ୍ଧୁ, ଅତି ସ୍ୱଳ୍ପ ମୂଲ୍ୟରେ ହନୁମାନ ଚାଳିଶା ଆଉ ସୁନ୍ଦରକାଣ୍ଡ କରିବୁ, କାହିଁକିନା ଏହା ଆମର ସେବା ବୋଲି ଆମେ ଭାବୁ। ଆଉ ଭକ୍ତବନ୍ଧୁ, ଆଉ ଶନିବାର ଦିନ କିଛି ମନେ ରଖିଥାନ୍ତୁ, ଆପଣ କିଛି ଗୋଲାପ ଜାମୁ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ, ଏହା ମଧ୍ୟ ଅତିଶୟ ଶୁଭ ହୋଇଥାଏ। ତ ଆଉ ଶନିବାର ଦିନ ଆପଣ ମନେ ରଖିଥାନ୍ତୁ, ଏଇ ଶନିବାର ଦିନ ଆପଣ ଶନିଙ୍କର ଦର୍ଶନ କରିବା ସହିତ ଶନିଙ୍କର ଆଳତି ଦର୍ଶନ କରନ୍ତୁ ଆଉ ଶନିଙ୍କର କଳା ମସ୍ତକ ଲଗାନ୍ତୁ। ପୁଣି ଶନିବାର ଦିନ ଆପଣ ଦକ୍ଷିଣ କାଳୀଙ୍କ ଦର୍ଶନ କଲେ ଆପଣଙ୍କର ଗ୍ରହ ଯଦି ପ୍ରତିକୂଳ, ମାଙ୍କର କୃପାରୁ ଗ୍ରହ ଅନୁକୂଳ ହୋଇଯାଏ, ସର୍ବ ବିପଦ ଦୂର ହୋଇଥାଏ। ଘରେ ନାନାଦି ପ୍ରକାର ଅଶାନ୍ତି ଯଦି ରହିଛନ୍ତି, ଆପଣ ଶନିବାର ଦିନ ମନେ ରଖିଥାନ୍ତୁ, ଶନିଙ୍କର କ'ଣ ନା କୃପା ଆପଣଙ୍କ ଗୃହରେ କେମିତି ରହିବ ନା, ଆପଣ ଶନିବାର ଦିନ ମନେ ରଖିଥାନ୍ତୁ କିଛି କଳା କୁକୁରମାନଙ୍କୁ ଆପଣ ଭୋଜନ ଦେଇଦିଅନ୍ତୁ। ଆପଣ କହିବେ କଳା କୁକୁର ଆମେ କେମିତି କ'ଣ ପାଇବୁ? ଯେକୌଣସି କୁକୁରକୁ ମଧ୍ୟ ଶନିବାର ଦାନ ଆପଣ ଦେଲେ ତା ଲାଭ। କିନ୍ତୁ ଯେହେତୁ ଶନିଙ୍କ ରଙ୍ଗ କଳା, ଆପଣ କଳା ଜିନିଷ ପ୍ରତି ଶ୍ରଦ୍ଧା କରନ୍ତୁ। କଳା ବୃଷଭ, କଳା କାଉ, କଳା ଆପଣମାନଙ୍କର କୁକୁର ଆପଣ ଦାନ ଦିଅନ୍ତୁ। ଦେଖିବେ ଆପଣଙ୍କର ଅଟକି ଥିବା କାର୍ଯ୍ୟ ସୁଧୁରିଯିବ, ମାନେ ଠିକ୍ ହେଇଯିବ, ତା ସହିତ ଜୀବନରେ ଚାଲିଥିବା ସମସ୍ୟା ମଧ୍ୟ ଦୂର ହେଇଯିବ। ଅନେକ ଜାଣନ୍ତିନି ଏ କଥା। ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୁହଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି କିଛି ଅଜଣା ତଥ୍ୟକୁ ଶୁଣିବା ପାଇଁ ଭାବ ଦିବାକର ଚ୍ୟାନେଲ ଆପଣମାନଙ୍କ ଚ୍ୟାନେଲ, ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣ ଭିଡ଼ିଓକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କ ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ଵ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ, ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ, ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।